नमस्कार प्रणाम ओडिशा कार्यक्रम को आपन को स्वागत करूछि मु स्मृति लग्ना। नमस्कार मु विजय लक्ष्मी आपन मान को समस्त को आजिर अध्याय को स्वागत। आपन को मन रे उत्कंठा थिबो आजिर अतिथि के आजिर अतिथि होछंती खास जी आम समस्त को पई गर्व आम समस्त को पई एक नियारा परिचय आनी देछंती विश्व दरबार रे निजरो निखुण नृत्य माध्यम रे से साउंटी छंती अनेक सफलता आम सहित अछंती नृत्य शिल्पी सुजाता महापात्र। चलंतु स्वागत करबा तंको जानिबा तंको जीवन संपर्क रे किछि कथा। मैडम नमस्कार स्वागत करुछि आपनको कार्यक्रम को। अनेक अनेक स्वागत आपनको। नमस्कार आपनको सहित आलोचना करबा आपनको जीवन भितर को पसिबा किंतु आज होछि गोटे स्पेशल डे। आज नृत्य शिल्पी मैडम संयुक्ता पाणिग्राहींकर जन्मदिन तांको विषय रे कोन कहिबे। अनेक थरो आपन स्टेज शेयर करिसेंती से मध्य हम समस्तको पई गर्व एवं आपनको ससुर कोहंतु बा गुरु कोहंतु केळुचरण महापात्र गुरु केळुचरण महापात्रंकर से जणे सुयोग्य शिष्या बोली आमे कहि परबा कोन कहिबे तांको पई। प्रथमे मु संयुक्ता पाणिग्राही जे कि डॉयन ऑफ ओडिसी तांकु मु शुभेच्छा देवी जन्मदिन दिनर कारण ओडिसी कहिले सुनाम धन्य नृत्य शिल्पी भावरे प्रथम स्तर रे तांकर ना रहिबो। केवल सी नुहे तांकर स्वामी जे कि पंडित रघुनाथ पाणिग्राही होल फैमिली ସେମାନେ ଆମର ଓଡ଼ିଶୀ ଜଗତ ପାଇଁ ସୁନାମ ଧନ୍ୟ ଫ୍ୟାମିଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁରୁଜୀଙ୍କର ସିଏ ଜଣେ ସଫଳ ସ୍ରଷ୍ଟା କାରଣ ସଞ୍ଜୁ ନାନୀ କହିଲେ କିଏ ନ ଜାଣେ ସମସ୍ତେ ଜାଣନ୍ତି। ମୁଁ ବହୁତ ଲକି ବହୁତ ଫର୍ଚୁନେଟ୍ ଯେ ତାଙ୍କ ସହିତ କାମ କରିଛି ତାଙ୍କୁ ଆଗ ପିଢ଼ିରେ ଦେଖିଛି ଏବଂ ତାଙ୍କର ନିଆରା କାମରେ ମୁଁ ଏତେ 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 ଭାବରେ ଅନୁପ୍ରାଣିତ ହୋଇଛି ଯେ ତାକୁ ହୁଏତ ମୁଁ ୱାର୍ଡ଼ସରେ କହିପାରିବିନି। ବଟ୍ ଆଜି ସମଗ୍ର ପୃଥିବୀ ତାଙ୍କୁ ୱିଶ୍ କରୁଥିବ ଆଣ୍ଡ ମୁଁ ଜଣେ କଳାକାର ହିସାବରେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଜନ୍ମଦିନର ୱିଶ୍ କରୁଛି। ନିହାତି ଭାବେ ଆମ ତରଫରୁ ମଧ୍ୟ ସଂଯୁକ୍ତା ମ୍ୟାଡ଼ାମ୍ଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ନିହାତି ଭାବରେ। ମ୍ୟାଡ଼ାମ୍ ଆପଣଙ୍କର ଜର୍ନି ବାଲେଶ୍ୱରରୁ ଆରମ୍ଭ ହୋଇଥିଲା, ଘର ଆପଣଙ୍କର ବାଲେଶ୍ୱର, ସେଇଠୁ ଯେଉଁ ଜର୍ନିଟା ଷ୍ଟାର୍ଟ ହେଲା ମା ଆପଣଙ୍କୁ ଏଇ ଶିକ୍ଷା ଦେଇଥିଲେ ପ୍ରଥମେ, କିନ୍ତୁ ମା ଜଣେ ତା ଭିତରେ ମ୍ୟୁଜିକ୍ ଟିଚର୍ ମଧ୍ୟ ଥିଲେ। ୟେସ୍, ମୋ ମା ଶ୍ରୀମତୀ କୁମୁଦିନୀ ମହାନ୍ତି ଯିଏକି ମୋର ପ୍ରଥମ ଗୁରୁ, ଆଉ ମା ଯେତେବେଳେ ପ୍ରଥମ ଗୁରୁ ସେତେବେଳେ ଆଶୀର୍ବାଦଟା ଘରୁ ହିଁ ଆସେ। ଆଉ ମୁଁ ବହୁତ ଲକି ଯେ ମୋ ମା ମୋତେ ପ୍ରଥମେ ନୃତ୍ୟ ଶିକ୍ଷା ଦେଇଥିଲେ ଏବଂ ଶେଷ ପର୍ଯ୍ୟାୟରେ ଯେତେବେଳେ ଆଜି ଆପଣମାନେ ମୋତେ ଜଣେ ନୃତ୍ୟଶିଳ୍ପୀ ହିସାବରେ ଗ୍ରହଣ କରୁଛନ୍ତି ଏବଂ ମୁଁ ବହୁତ ଲକି ସେ ଦୃଷ୍ଟିରୁ ଯେ ମୋ ଶ୍ୱଶୁର ପଦ୍ମବିଭୂଷଣ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର ଯାହାଙ୍କ ସାନ୍ନିଧ୍ୟରେ ଆଜି ଯଦି ହ୍ୱାଟ୍ ଏଭର୍ ଆଇ ଆମ୍ ଟୁଡେ ବିକଜ୍ ଅଫ୍ ହିମ୍। ଆଚ୍ଛା, ଆପଣ ହେଉଛନ୍ତି ତାଙ୍କ ସୃଷ୍ଟି। ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଆପଣଙ୍କ ଜର୍ନି ବାବଦରେ ଆମେ କଥା ହେବା, କିନ୍ତୁ ସ୍ୱପ୍ନ ଆପଣଙ୍କର ନୃତ୍ୟଶିଳ୍ପୀ ହେବା ନଥିଲା, ଆର୍ମି ଅଫିସର ହେବା ପାଇଁ ଚାହୁଁଥିଲେ ଆପଣ, ଆଉ NCCରେ ବି ଜଏନ୍ କରିଥିଲେ, ଏକଦମ ମାଇଣ୍ଡ ସେଟ୍ କରିଥିଲେ, ତାପରେ କେମିତି ସବୁକିଛି ବଦଳିଗଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ମୋର କହିବାର ଯେ ମୁଁ ପ୍ରଥମେ ଯେତେବେଳେ ମୁଁ ବହୁତ ଭଲ ସ୍ପୋର୍ଟସ୍ କରୁଥିଲି, ବହୁତ ଭଲ ପାଏ NCC କ୍ୟାଣ୍ଡିଡ଼େଟ୍ ହିସାବରେ, ଦେଶର ସୁରକ୍ଷା ସେଇଟା ମୋର ଗୋଟେ ମନ ଭିତରେ ଥିଲା ଯେ ମୁଁ ଯାହା ବି କରିବି ମୋର ଜାତି ପାଇଁ ମୋ ଦେଶ ପାଇଁ ମୁଁ ଯେମିତି ଗୋଟେ କିଛି ଭଲ କାମ କରିପାରୁଥିବି ଯେଉଁଥିରେ କି ମୋତେ ନେଇକରି ମୋ ଜାତି ଏବଂ ଦେଶ ଗୌରବ ମନେ କରିବ। ମେ ବି ଡ୍ୟାନ୍ସର ହିସାବରେ ସେ କାମଟା କଲି, କିନ୍ତୁ ଇନିସିଆଲି ଯେହେତୁ ମୁଁ ରାଇଫଲ୍ ସୁଟିଂ କରିପାରେ, ବହୁତ ଭଲ ଦୌଡ଼ିପାରେ ଏବଂ ସ୍କୁଲରେ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା ଯେ ସୁଜାତା ନିଶ୍ଚୟ କିଛି ହେଲେ ଗୋଟେ କରିବ, ତେଣୁ ମୋର ନିଜେ ଆର୍ମି ଅଫିସର କିଛି ହେଲେ କରିନାହାନ୍ତି, ବହୁତ କିଛି କରିଛନ୍ତି। ସେତେବେଳେ ଦେଶ ପାଇଁ ସେବା କରିଥାନ୍ତେ, ଇଏ ଆମ ସଂସ୍କୃତିର ସେବା, ମାନେ ଆମ ପରମ୍ପରାକୁ ଧରି ରଖିବା ପାଇଁ ଆପଣ ବିଶ୍ୱ ଦରବାରରେ ଯେତେବେଳେ ନୃତ୍ୟ ପରିବେଷଣ କରୁଛନ୍ତି, କେଉଁ ପରିଚୟ ଆପଣଙ୍କୁ ବେଶୀ ଖୁସି ଦିଏ? ଯେତେବେଳେ ଆପଣଙ୍କୁ ଜଣେ ଓଡ଼ିଶୀ ନୃତ୍ୟ ଶିଳ୍ପୀର ସ୍ୱତନ୍ତ୍ର ପରିଚୟ ମିଳେ, ନା ଆପଣଙ୍କର ଗୁରୁଙ୍କର ବହୁ ହିସାବରେ ଆପଣଙ୍କୁ ଜାଣନ୍ତି, ନା ଜଣେ ସୁଯୋଗ୍ୟ ଶିଷ୍ୟା, କେଉଁ ପରିଚୟ ବେଶୀ ଆନନ୍ଦ ଆଣିଦିଏ? ମୋତେ ମୋର ଶୃଙ୍ଖଳା ସବୁଠୁ ମୁଁ ଭାବେ ଯେ ମୋର ଭଲ ପରିଚୟ, କାରଣ ମୁଁ ଚାହୁଁଥିଲି ଯେଉଁ ବି କାମ କରିବି ଉତ୍ସର୍ଗୀକୃତ ତ୍ୟାଗ, ମୋର ତ୍ୟାଗ
মানে ইন্ডিভিজুয়ালি আই ডোট ওয়ান্ট টু বি এ প্রমিনেন্ট পর্সন, কিন্তু যা বি মোর ব্যক্তিত্ব সেইটা যদি সমস্ত কামরে লাগি পারিলা, আমার কর্মটা যদি সমস্ত উপযুক্ত হয়ে পারলা এবং গ্রহণীয় হয়ে পারলা এবং কার্যকারিতা হয়ে পারলা, তাহলে মু ভাবিলি যে সেইটা মু যদি গোটে ডিফেন্সরে থাকি হয়ত আজি দেশের রক্ষা পাই গোটে কিছু কাম করতে, আজি সেই নৃত্য, নৃত্য বি গোটে সেবা, সেইটা বি গোটে ভগবানকর সেবা, সেটা গোটে অনবদ্য সৃষ্টি, যেপাই নৃত্যশিল্পী হেলি এবং জাঁলি যে এইটা বোধে ভগবানকর ইচ্ছা, তেণু তাঁক ইচ্ছা বিরুদ্ধে তো কেহি কেবে যাইপারি না। ম্যাডাম কুহন্তি যে কলাকার মানক পাই নৃত্য হোক সঙ্গীত হোক ইয়ে গোটে প্রেম ভাল, যেতবে আমি সে ভিতরে পশি যাও মানে পাগলর অনুভব হুয়ে এবং নিজ ভিতরে নিজক হজাই দেওয়া চেষ্টা করু, কেমতি অনুভব করতে যেতবে বিশ্ব দরবারে আপনার নাচু থাকে, লক্ষ লক্ষ লোক আপনার দেখতে কিন্তু আপনার আপনার ভিতরে মুগ্ধ থাকে, কেমতি সে অনুভব? দুইটা প্রেম, গোটে হচ্ছে স্বর্গীয় প্রেম, গোটে হচ্ছে পার্থিব প্রেম। তুমি পার্থিব প্রেমটা আজি মিলে কালি হুয়েত দুঃখ আসিপারে, কিন্তু স্বর্গীয় প্রেমরে কেবে দুঃখ আসে নি, কাহিকি নহাইতিলে তো কৃষ্ণঙ্ক পছরে ষোল সহস্র গোপী কেবে বি যাই নথান্তে, কারণ সেইটা বি গোটে প্রেম, কিন্তু সেটা গোটে স্বর্গীয় প্রেম। যদি মু নাচ ভিতরে সেই কনেকশনটা পাইলি এবং ভগবানকর আশীর্বাদ যোগু মু ভগবানক সহিত কানেক্ট হয়ে পারলি, কারণ নাচ হচ্ছে পঞ্চম বেদ নাট্যশাস্ত্র, তেমন এইটা গোটে এতে বড়িয়া মাধ্যম যেথে কি ভগবান সহ কনেক্ট হওয়া, আই মাধ্যমে মু আজি ওড়িশার পরিচিত, মো পরিবারের পরিচিত এবং জাতিরে পরিচিত, দেশের পরিচিত এবং পৃথিবীরে পরিচিত। নিহতি এই পরিচয় আজ আপনার গোটে সফলতার সিঁড়িতে পৌঁছাই পারছি নিহতি আমি কইপার, কিন্তু এ পছরে গোটে লম্বা সংঘর্ষ রয়েছে। ইয়েস, সে সংঘর্ষ আপনার স্টার্ট হয়েছিল সেই এফএম কলেজর আপনার পাস আউট কলাপরে রেভেনশা আসিলে এবং রেভেনশায় যেতবে আপনার এমএ করুলে তাপরে সেই অডিশন আপনার যাইলে, সে স্মৃতি আমার সহ নিহতি টিকি সেয়ার করবে। নিশ্চিত ভাবে মু যেতবে রেভেনশায় এমএ করুলি সেতবে ইন্টরভিউ বাহারা ওড়িশি রিসার্চ সেন্টরে, মো বাপা মতো ফোন কলে, কে যে তুই এই ইন্টরভিউ কু নিশ্চিত যু এবং ট্রাই কর, হুয়ে তো মিলে যাই পারে। সো মু মন ভিতরে কিছু আকাঙ্ক্ষা নেই যাই নথিলি, যাইথিলি যে যদি মিলিলা তাহলে মু গুরু পদ্মবিভূষণ গুরু শ্রী কেলুচরণ মহাপাত্র সান্নিধ্যে নাচ বি শিখিপারিবি, স্টাইপেন্ড বি পাইপারিবি, প্লাস মো নিজ ক্ষমরে মু আউ ঘরর কিছু ডিপেন্ডেন্ট হইকি কোনসি কাম করিবি নি, কারণ মু সবুবেলে মো পাখরে গোটে গুণ থিলা যেটা কি মু ফ্রম দ্য বিগিনিং আই ওয়ান্টেড টু বি ভেরি সেলফ ডিপেন্ডেন্ট, কারণ মু ইন্ডিপেন্ডেন্ট কু বহুত ভালো পায়। তো তারপরে যেতবে মু ইন্টারভিউ দেলি সেতবে সিলেক্ট হেলি, সেতরে শ্রীমতী কুঙ্কুম মহান্তিঙ্কর বহুত হাত আছে, কারণ সে চাইলে যে ভুবনেশ্বর কটকর পিলা সেমানে দে উইল গেট দ অপরচুনিটি টু লার্ন ফ্রম গুরুজি, বাট তুমি যেতবে গোটে রিমোট এরিয়ার আসিছ সেমানকু দেলে যদি তাঙ্ক পাখরে কিছু হিডেন ট্যালেন্ট আছে সেমানে যদি সেইটার পরিপ্রকাশ করে পারন্তি তাহলে দ্যাট উইল বি গুড ফর এভরিওয়ান, কারণ সেইটা গোটে আদর্শ যে গুরু কেলুচরণ মহাপাত্রঙ্ক পাখরু সেমানে সান্নিধ্য লাভ করিকি সেমানে গুরু কেলুচরণঙ্ক মার্গরে যাইকিরি জগতকু কিছুটা প্রতিষ্ঠা দিছি। ম্যাডাম আপনার সংযুক্তা পাণিগ্রাহীঙ্ক সহ অনেক স্টেজ মধ্যে শেয়ার করেছেন, গোটে অনুভূতি আমার সহ শেয়ার করবে যেটা কি আপনার সবুলে অভিলা হয়েকি রয়েছে। গোটে থর আমার সঞ্জু নানি নবদুর্গা কম্পোজিশন করা হচ্ছিল, সেতরে আমার পুরী বিচ ফেস্টিভাল আমার নাচবাক থিলা, সেতবে ফার্স্ট টাইম মু যাইথিলি তাঙ্ক সহিত নাচিবা পাই এবং গুরুজি বি থিলে, সমস্তে থিলে এবং অন্য ডান্সর মানে থিলে, আমি রিহর্সাল কলু, রিহর্সাল করলু কালি প্রোগ্রাম অছি, পুনি সেই দিন বি সকালে রিহর্সাল করুছু, রিহর্সাল করিকি তারপরে আমি সমস্তে প্যাক আপ করিকি যিবু পুরীকু এবং পুরীরে যাইকিরি আমার পারফরম্যান্স হব। হেলে সকালে এতে বড় তোফান আসিলা যে আমি রিহর্সাল করুথাউ আর সেতবে সে পার্টটা আমার মনে অছি জয় শুম্ভ নিশুম্ভ, আমি সেই টাইমে করুথিলু এবং সঞ্জু নানি কুচি সুজাতা
ବୋଧେ ଷ୍ଟେଜ୍ଟା ଉଡ଼ିଯିବାର ସମ୍ଭାବନା ଅଛି, ଆମେ ଏଇ ଘରେ ଭଲରେ ପ୍ରାକ୍ଟିସ୍ କରିଦେବା, ସେଇଠି ମନ ଖୁସିରେ ଯାହା କରିଦେବା କଥା, ଆଉ ନହେଲେ କିଛି କରିପାରିବାନି। ଆମେ ସବୁବେଳେ ସଞ୍ଜୁନାନୀକୁ ଭାବୁ ଯେ ସଞ୍ଜୁନାନୀ ବହୁତ ରାଗି, ସଞ୍ଜୁନାନୀ ବହୁତ ଷ୍ଟ୍ରିକ୍ଟ, ବିକଜ୍ ସି ଇଜ୍ ଏ ପର୍ସନ୍ ହୁ ଇଜ୍ କମ୍ପ୍ଲିଟଲି ଡିସିପ୍ଲିନ୍ଡ। ତେଣୁ ଟିକିଏ ଏପଟ ସେପଟ ନାଚରେ ହେଲେ କାଳେ ସିଏ ନିଶ୍ଚିତ, ଫାର୍ଷ୍ଟ ଟାଇମ୍ ମୁଁ କାମ କରୁଥିଲି ତେଣୁ ମୋତେ ତାଙ୍କ ପ୍ରତି ଯେଉଁ ରେସ୍ପେକ୍ଟଟା ଥିଲା, ଯେତେବେଳେ ସିଏ ଏତେ କାଜୁଆଲି ଆମକୁ କହିଲେ କରିଦିଅ ରିହର୍ସାଲ୍, ହୁଏତ ଆମେ ଷ୍ଟେଜ୍ରେ ନ ଯାଇପାରୁ, ଏତେ କାଜୁଆଲି କହିଲେ ମୁଁ ପୁରା ତାଙ୍କୁ ମୁଁ କେମିତି ଅନେଇଛି, ମୁଁ କହିଲି କେତେ କଷ୍ଟରେ ଆମେ କଲେ ହେଇପାରିବିନି, ପ୍ରଭୁ କ'ଣ ଏତେ ନିର୍ଦ୍ଦୟ କହିଲେ, ନା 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 ନା, ପ୍ରଭୁ ବିଲକୁଲ ନିର୍ଦ୍ଦୟ ନୁହେଁ, ପ୍ରଭୁ ସବୁବେଳେ ପରୀକ୍ଷା ନିଅନ୍ତି ଯେ ଆମେ କେତେ ସାଧନା କରିକିରି ଆମ ମନୋବଳକୁ ଭାଙ୍ଗୁନି। ସେଇଦିନ ମୋତେ ଲାଗିଲା ଯେ ଏଇ ପର୍ସନ୍ କାହିଁକି ଏତେ ବଡ଼ ହେଇଛନ୍ତି, ତାଙ୍କ ଭିତରେ କେବଳ ସାଧନାର ଦୀପ ଜଳିନଥିଲା, ତାଙ୍କ ଭିତରେ ଗୋଟେ ନିଷ୍ଠା ଥିଲା, ଆଉ ଗୋଟେ ଷ୍ଟେଡିନେସ୍, ଗୋଟେ ଯେଉଁ ମନର ବଳ ଯେ ନ ହଉ କିନ୍ତୁ ଆମ ପଥରେ ଆମେ କେବେ ହଟିବାନି। ତେଣୁ ଆକ୍ଚୁଆଲି ଆମେ ସେ ଡ୍ୟାନ୍ସ ପରଫର୍ମାନ୍ସ କରିପାରିଲୁନି, ଇଟ୍ ୱାଜ୍ ଏ ରିମେମ୍ବରେବଲ୍ ଡେ, କାହିଁକିନା ଆମେ କରିପାରିଲୁନି, କିନ୍ତୁ ଆମେ ରିହର୍ସାଲ୍ରେ ଯେଉଁ ସାଟିସ୍ଫାକ୍ସନ୍ ହେଲା ଯେ ଆମେ ଆମେ ଆମ କାମ କରିଦେଇଛୁ, ତେଣୁ ତୋଫାନ ହେଲା ଷ୍ଟେଜ୍ ନାହିଁ କିନ୍ତୁ କର୍ମ କରି, ହଁ, ଯେ କର୍ମଣ୍ୟ ବାଧିକା ରାସ୍ତେ ମାଫ ବେଳେସୁ କଦାଚନ। ତାଙ୍କୁ ଦେଖିଲେ ମୋତେ ଲାଗିଲା ଯେ କାହିଁକି ଗୁରୁଜୀ ତାଙ୍କୁ ଏଜ୍ ଏ ଶିଷ୍ୟା ଏତେ ଭଲ ପାଆନ୍ତି, ସୋ ଡେଡିକେଟେଡ୍, ସି ଡଜନ୍ ଇଭିନ୍ ବଦର ଯେ ଏମିତି ଆଟ୍ମୋସ୍ଫିୟର ହେଲା ଆମେ ନାଚିପାରିବାନି, ଖାଲି ହସିକି ସମସ୍ତଙ୍କୁ ଆମ ମନ ଭିତରେ ସେ ଦୁଃଖଟା ନ ଆସିବା ପାଇଁ କହିଲେ ହଁ ଆମେ ଏଇଠି କରିଦେବା, ହୁଏତ ସେଇଠି ନ କରିପାରୁ କିନ୍ତୁ ଆମେ ଆମ ରିହର୍ସାଲ୍ ଠିକ୍ ସେ କରିବୁ। ଜଣେ ନୃତ୍ୟଶିଳ୍ପୀ ହିସାବରେ ଜାଣିବା ପାଇଁ ଚାହିଁବି ଯେ ଡେଡିକେସନ ସହିତ ଡିଭୋସନ କେତେ ଜରୁରୀ? ବହୁତ। ମୁଁ ସବୁବେଳେ ମୋର ଇଣ୍ଟରଭ୍ୟୁରେ କହେ ୱି ନିଡ୍ 4D ଇନ୍ ଆୱାର ଲାଇଫ, ଫାର୍ଷ୍ଟ ଇଜ୍ ଡିସିପ୍ଲିନ୍ ଇନ୍ ଲାଇଫ, ସେକେଣ୍ଡ ଇଜ୍ ଡିଟର୍ମିନେସନ୍, ହାଉ ଡିଟର୍ମାଇଣ୍ଡ ୟୁ ଆର୍, ଆଣ୍ଡ ଦ ଥାର୍ଡ ଇଜ୍ ଡେଡିକେସନ୍, ଆଣ୍ଡ ଦ ଫୋର୍ଥ ଇଜ୍ ଡିଭୋସନ୍। ସୋ ଅଲ୍ ଦିସ୍ 4Ds ଇଜ୍ ଭେରି ମଚ୍ ଆପ୍ଲିକେବୁଲ, ସୋ କେଉଁଟା ଛାଡ଼ିଲେ କେଉଁଟା ବି ହେଇପାରିବ ନାହିଁ। ଚିତା ପକେଇବା ଶିଖିନଥିବା ଝିଅଟି ଭିତରେ ଏତେ ଜିଦ୍ ଆସିଲା ଯେ ସେ ସବୁଠୁ ସୁନ୍ଦର ଚିତା ପକେଇଲା, କ'ଣ ଥିଲା ସେ ଘଟଣା? ମୁଁ ଯେତେବେଳେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଥିଲି ସେତେବେଳେ କସ୍ତୁରୀ ବଡ଼ୁ ବୋଲି ଜଣେ ଝିଅ ଥିଲେ, ସେ ବହୁତ ବଢ଼ିଆ ଚିତା ପକାନ୍ତି, ଆଉ ଆମର ମେଣ୍ଡିଡିଟରେ ଥିଲା ଯେ କୁଙ୍କୁମ ମହାନ୍ତି ସବୁବେଳେ କହନ୍ତି ଯେହେତୁ ଆମେ ଓଡ଼ିଆ ଘର ଝିଅ, ଆମ ପରମ୍ପରା ହେଉଛି ଆମେ ଚିତା ପକେଇବା, ଭଲରେ ମୁରୁଜ ପକେଇବା, ଭଲରେ ପୂଜା କରିବା, ସବୁ ଗୋଟେ ଓଡ଼ିଆ ଝିଅ ଭିତରେ ଯାହା ରହିବା କଥା ସେ ଭଲ ରାନ୍ଧିବା ସବୁ ରହିବା ଉଚିତ। ବିଙ୍ଗ୍ ଏ ଡ୍ୟାନ୍ସର ୟୁ ହାଭ୍ ଟୁ ଲର୍ନ ଏଭ୍ରିଥିଙ୍ଗ, ହୁ ନୋଜ୍ ଦ୍ୟାଟ୍ ଡ୍ୟାନ୍ସ ଲାଇଫ୍ ହେଲେ ମଧ୍ୟ ତୁମକୁ ଘର ଲାଇଫ୍ ତୁଳେଇବାକୁ ପଡ଼ିବନି, ଠିକ୍ ଅଛି। ତ ମୁଁ ସେତେବେଳେ ତାଙ୍କୁ ଫଲୋ କରେ, କିନ୍ତୁ ଗୋଟେ ଦିନ ମୁଁ ପକେଇ ଦେଇଥିଲି, କୁଙ୍କୁମ ମହାନ୍ତି ସେଇପଟେ ଚାଲିଗଲେ, ଦେଖିଲେ ସେଇଟା ଦେଖି କହିଲେ ଏଇ ବିଲେଇ କେଉଁ ନା କ'ଣ ମାଙ୍କଡ଼ କେଉଁଠି ଗୋଟେ ହଗି ଦେଇକି ପଳେଇଛି ମୋ ସେଠୁ, ସମସ୍ତେ କହିଲେ ସୁଜାତା ସେଇଟା ପକେଇଛି। ମୋତେ ଉପରେ ଯାଇକି କହିଲେ କ'ଣ ତୁ କିଛି ଶିଖିନୁ, କ'ଣ ଏଇଟା କରିଛୁ, ଏତେ ଖରାପ, ଛି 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 ଛି, ସେ କହିଦେଲେ ସିନା ସେଇଟା ମୁଁ ସମସ୍ତଙ୍କରେ ହସିକି ଗ୍ରହଣ କଲି, କିନ୍ତୁ ହସିକି ସିନା ଉପରେ ଗ୍ରହଣ କଲି କିନ୍ତୁ ଭିତରେ ଜିଦି ରହିଲା, ନାଇଁ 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 ନା, ମୋର ଯଦି କିଛିଟା ଖରାପ ଗୁଣ ଅଛି ତାହେଲେ ମୋତେ ସେଇଟାକୁ ଭଲ କରିବାକୁ ପଡ଼ିବ, ଆଣ୍ଡ ସେଇଟା କେମିତି କରିବି? ଯେତେବେଳେ କସ୍ତୁରୀ ବଡ଼ୁ ପକାନ୍ତି ମୁଁ ସବୁବେଳେ ତାକୁ ଅନୁଧ୍ୟାନ କରେ ଏବଂ ମନ ଭିତରେ ସେ ଡ୍ରଇଂଟା କରେ, ଏବଂ ରୁମ୍ରେ ସମସ୍ତେ ଶୋଇଗଲା ପରେ ନିଜେ ଗୋଟେ ଡ୍ରଇଂ ଖାତା ପେନ୍ ଧରିକି ଆଙ୍କେ, ତାପରେ ଗୋଟେ କର୍ଣ୍ଣର୍ରେ କରେ। ଗୋଟେ ଦିନ ପୁଣି ଆଉ ଥରେ ସେମିତି ଚିତା ପକେଇଥିଲି, ସମ୍ଭାଓ କୁଙ୍କୁମ ମହାନ୍ତି ପୁଣି ଗଲେ ସେଇଟା ଦେଖିଲେ ଏବଂ ଦେଖିକି କହିଲେ ଯେ ଆରେ ଆଜି କିଏ ଚିତା ପକେଇଛି, ବହୁତ ସୁନ୍ଦର ହେଇଛି, ହାତଟା ବହୁତ ବଢ଼ିଆ। ସେଇଟା ସମସ୍ତେ କହିଲେ ସେଇ ସୁଜାତା ପକେଇଛି। ତା'ପରେ ସେ ମୋତେ ଡାକିଲେ ଏବଂ ବହୁତ ବହୁତ ଭଲରେ ଗ୍ରିଟ୍ କଲେ ଏବଂ କହିଲେ ସେଦିନର ସୁଜାତା ଆଉ ଆଜି ସୁଜାତା ଭିତରେ ନିଶ୍ଚିତ ଭାବରେ ବହୁତ ଫରକ ଅଛି, ତୁ ଚାହିଁଲେ ବହୁତ କିଛି କରିପାରିବୁ, ତୋ ଭିତରେ ଯେଉଁ ଜିଦି ହୁଏତ ତତେ ଗୋଟେ ପରଫେକ୍ସନ୍ ଆଣିବା ପାଇଁ ବହୁତ ସାହାଯ୍ୟ କରିବ। ସେଇ ଗୁରୁ ଯିଏ ବାଲେଶ୍ୱରିଆ ଲୋକମାନଙ୍କୁ ଟିକେ ଟାଉଟର୍ ବୋଲି କହୁଥିଲେ, ସେଇ ଗୁରୁ ଆପ୍ରୋଚ୍ କଲେ ଯେ ତୁ ମୋ ଘରର ବୋହୁ ହବୁ କି, ସିଏ ତା କେତେ ଓଜନିଆ ଥିଲା ସେ ମୋମେଣ୍ଟ ଯେତେବେଳେ ଆପଣ ତାଙ୍କୁ ଗୁରୁ ହିସାବରେ ଗ୍ରହଣ କରିଥିଲେ କିନ୍ତୁ ଆପଣଙ୍କ ଭିତରେ ସେ ଜଣେ ବୋହୁଙ୍କୁ ପାଇଥିଲେ, କେମିତି ଥିଲା ସେ ମୋମେଣ୍ଟ? ସେଇଟା ହୁଏତ ମୁଁ କହିପାରିବିନି, ବଟ୍ ସେ ମୋତେ ବହୁତ ଭଲ ପାଉଥିଲେ, ଯେହେତୁ ଭଲ ପାଇବାଟା ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଗ୍ରହଣ କରିଥିଲେ ସେଇଟା କେବେ ମୁଁ ଜାଣିନଥିଲି, ମାନେ ଅନ୍ନୋଇଙ୍ଗଲି ସିଏ ମୋତେ ଏତେ ଭଲ ପାଉଥିଲେ,
ସେଇଟା ମୁଁ କେବେ, କାରଣ ଗୋଟେ ଡ୍ୟାନ୍ସର ହିସାବରେ ଡେଫିନେଟଲି 100% ଗ୍ୟାରେଣ୍ଟି ଯେ ସେ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ଜଣେ ଘରର ସଦସ୍ୟ କରିବା ପାଇଁ ଯିଏ ଚାହେଁ ସେ ଆହୁରି କେତେ ଅନୁଧ୍ୟାନ କରି ଆଉ କେତେ ଭଲ ପାଇବା ତାଙ୍କ ଭିତରେ ଥିଲା। ସେଇଟା ଯେତେବେଳେ ସେ ମୋତେ କହିଲେ ଯେ ମୁଁ ତୋତେ ବହୁ କରିବାକୁ ଚାହେଁ ବୋଲି, ସେଇଦିନ ମୁଁ ଭାବିଲି ଯେ ମୋ ବାପା ଯଦି ମୋ ପାଇଁ ଆଉ କାହାକୁ ଆପ୍ରୋଚ୍ କରିଥାନ୍ତେ ବା ମୋ ଭାଇ ପାଇଁ ଆପ୍ରୋଚ୍ କରିଥାନ୍ତେ, ହୁଏତ କାରଣ ବିକଜ ସେଇ କ୍ୱେଶ୍ଚିନ୍ଟାକୁ ନେବା ପାଇଁ ମୁଁ କମ୍ପ୍ଲିଟଲି 100% ରେଡ଼ି ନଥିଲି। ଏତେ ବଡ଼ ଜଣେ ଗୁରୁ, କିଏ ବି ଯିଏ ସାରା ବିଶ୍ୱକୁ ଶିଖାଉଛି, ସେ ଐଶ୍ୱର୍ୟା ରାୟ ଭଳିଆ ମଧ୍ୟ ଗୋଟେ ଷ୍ଟୁଡେଣ୍ଟକୁ ଆପ୍ରୋଚ୍ କରିପାରିଥାନ୍ତା। ସେ ମୁଁ ଗୋଟେ ବାଲେଶ୍ୱରର ଝିଅ, ଯେଉଁ ବାଲେଶ୍ୱର ପ୍ରତି ତାଙ୍କର ଏତେ ଘୃଣାଭାବ ଥିଲା, ସେ ସେଇ ଝିଅକୁ ଆଜି ଏତେ ବର୍ଷ ପରେ ଅନୁଧ୍ୟାନ କରିକି ମୋତେ ଘରର ବୋହୂ କରିବା ପାଇଁ, ମାନେ ବୋହୂ ଇଜ୍ ଏ ସମ୍ମାନ। ସେ ମୋତେ ସମ୍ମାନ ସେତେବେଳେ ସେତେବେଳେ ମୁଁ କେବଳ ତାଙ୍କ ତାଙ୍କୁ ଗୋଟେ ବାପା ଭଳିଆ ଦେଖିପାରୁଥିଲି, ଏବଂ ସେମିତି ମୋ ଭିତରେ, ଯେହେତୁ ମୋ ଭିତରେ ସେ ଇଚ୍ଛାଟା ଆଉ କି ଜିଜ୍ଞାସା କିଛି ନଥିଲା ଯେ ସାର୍ଙ୍କୁ ବେଶୀ ମାନେ କ'ଣ କହନ୍ତି ତେଲେଇବା କଲେ ତାଙ୍କୁ ବେଶୀ ଇମ୍ପ୍ରେସ୍ କଲେ ସିଏ ହୁଏତ ମୋତେ ଗୋଟେ ବହୁତ ବଡ଼ ସ୍ଥାନ ଦେବେ, ନା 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 ନା। ଜାଣିଛି ଗୋଟେ ଘରର ମେମ୍ବର ହେଲେ ରାଦର ଇଟ୍ ଇଜ୍ ଭେରି ଡିଫିକଲ୍ଟ ଫର୍ ଡ୍ୟାନ୍ସ ପ୍ରଫେସନ୍, ଯେ ତମେ ଯଦି ଭଲ ନ ନାଚିବ କି ସେ ଲିଗସିଟାକୁ ନ ରଖିବ, ରାଦର ବେଶୀ ପଦାରେ ପଡ଼ିବ, ବରଂ ଗୋଟେ ଷ୍ଟୁଡେଣ୍ଟ ହିସାବରେ କେହି ଧରିବେନି। ଜଣେ ଶିଷ୍ୟା ହେଲେ ଗୁରୁଙ୍କୁ ଇମ୍ପ୍ରେସ୍ କରିବା ସହଜ, ଆପଣ କେବଳ ନିଜ ନାଚରେ ନିଷ୍ଠା ଆଣିବେ, ଟିକେ ଶୃଙ୍ଖଳିତ ହେଇଯିବେ, ବାସ୍ ଗୁରୁ ଆପଣଙ୍କୁ ଭଲ ପାଇବେ। କିନ୍ତୁ ଯେତେବେଳେ ସେ ଶ୍ୱଶୁର ହେବେ, ଆପଣ ସବୁ ଗୁରୁ ଦାୟିତ୍ୱକୁ ନିଭେଇବାର ଅଛି ଏବଂ ଆପଣ ନିଜକୁ ଏନି ମୋମେଣ୍ଟ ପ୍ରୁଭ୍ କରିବାର ଅଛି କି ଆଇ ଆମ୍ ଅଲୱେଜ୍ ଦେୟାର, ୟେସ୍ ଆଇ ଆମ୍ କ୍ୟାପେବଲ୍ ଫର୍ ଡୁଇଙ୍ଗ। ବହୁତ ବଡ଼ ଦାୟିତ୍ୱ ଥିଲା। ଯେତେବେଳେ ପ୍ରଥମତଃ ମୁଁ ସେ ଦାୟିତ୍ୱଟାକୁ ଦାୟିତ୍ୱ ହିସାବରେ ଗ୍ରହଣ କରିନଥିଲି, କାହିଁକିନା ମୁଁ ଜଷ୍ଟ ଗ୍ରହଣ କଲି ଯେ ଓକେ ଆଇ ୱିଲ୍ ବି ଦ ଡଟର୍ ଇନ୍ ଲ। କିନ୍ତୁ ସ୍ଲୋଲି ସ୍ଲୋଲି ଯେତେବେଳେ ୟୁନୋ ଲାଇକ୍ ସଂସାର, ଯେତେବେଳେ ସଂସାର ଭିତରେ ପଶିବ, ଡ୍ୟାନ୍ସ ଇଜ୍ ଇଟ୍ ସେଲ୍ଫ ଇଜ୍ ଏ ସେପରେଟ୍ ଲାଇଫ୍। ଏ ଲାଇଫ୍ ସାଂସାରିକ ଲାଇଫ୍, ଏ ଦୁଇଟା ଯେତେବେଳେ ଯୋଡ଼ି ହେବ, କ୍ଲାସରୁମ୍ରେ ଗୁରୁଜୀ, କ୍ଲାସରୁମ୍ର ବାହାରେ ହି ଇଜ୍ ୟୋର୍ ଫାଦର୍ ଇନ୍ ଲ। ଦେର୍ ଆର୍ ସୋ ମେନି ରେଷ୍ଟ୍ରିକ୍ସନ୍, ବଟ୍ ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ ତାଙ୍କ ଭିତରେ ସେ ଜଣେ ଏତେ ସାଧାରଣ ମଣିଷ, ହୁଏତ ଭଗବାନ ତାଙ୍କୁ କେତେ ପଦବୀରେ ସମ୍ମାନିତ କରିଛନ୍ତି, କିନ୍ତୁ ଆକ୍ଚୁଆଲି ହି ଇଜ୍ ଏ ଗ୍ରେଟ୍ ହ୍ୟୁମାନ୍ ବିଙ୍ଗ, ଯେଉଁଟା ତାଙ୍କ ପାଖରେ ମଣିଷତ୍ୱ ଥିଲା। ଆଉ ଯେଉଁଥିପାଇଁ ମୋତେ କେବେ ଲାଗେନି ଯେ କ୍ଲାସ୍ ଭିତରେ ତାଙ୍କୁ ମୋତେ ଅଧିକ ସମ୍ମାନ କରିବାକୁ ପଡ଼ିବ ଏବଂ ଡରିବାକୁ ପଡ଼ିବ, ଏବଂ କ୍ଲାସ୍ ବାହାରେ ଗୋଟେ ଡିଫରେଣ୍ଟ ରିଲେସନ୍ ରଖିବାକୁ ପଡ଼ିବ। ହି କେପ୍ଟ ଦ୍ୟାଟ୍ ରିଲେସନ୍ ୱିଥ୍ ହ୍ୟାଭିଙ୍ଗ ଭେରି ସଟଲ୍ ୱେ, ଯେଉଁଟାକି ମୋତେ ଗୋଟେ ବୋହୂ ହିସାବରେ ଆଉ ଗୋଟେ ଶିଷ୍ୟା ହିସାବରେ କେବେ ବି ଆର୍ଟିଫିସିଆଲି ତାଙ୍କ ସହିତ ବ୍ୟବହାର କରିବାକୁ ଜରୁରୀ ହେଇ ନଥିଲା। 2004-7 ଏପ୍ରିଲ କଥା, ଯେଉଁ ଗୁରୁ ଆପଣଙ୍କୁ ସୃଷ୍ଟି କରିଥିଲେ ସେ ଗୁରୁ ଯେତେବେଳେ ଆପଣଙ୍କୁ ଛାଡ଼ି ଚାଲିଗଲେ ବା ଇହଧାମ ତ୍ୟାଗ କଲେ, କ'ଣ ଥିଲା ସେ ମୋମେଣ୍ଟ? ସେଇଦିନ ମୋ ପାଇଁ ବହୁତ କଷ୍ଟକର ଦିନ ଥିଲା। ଜୀବନରେ ବହୁତ କିଛି କଷ୍ଟ ସହିଥିଲି, କିନ୍ତୁ ସେ ଦିନଟା ମୁଁ କେମିତି ନେଇଛି ସେଇଟା ମୁଁ କହିପାରିବିନି, କାହିଁକିନା ସେଇଟା ଗୋଟେ ଅନୁଭୂତି। ଯେତେବେଳେ ଗୁରୁଜୀଙ୍କର ଦେହ ଖରାପ ହେଲା ଘରେ, ସେ ସେତେବେଳେ କହିଲେ ମୁଁ ହସ୍ପିଟାଲ ଯିବି ବୋଲି, ଆଣ୍ଡ ସେଇ ବହୁତ ଥର ହସ୍ପିଟାଲ ଯାଆନ୍ତି, ଦେହ ଭଲ ଲାଗେନି, କିନ୍ତୁ ସେଇଦିନ ଯେ ସେ ଆଉ ଘରକୁ ଫେରିବେନି ସେଇଟା କେବେ ମୁଁ ଜାଣିନଥିଲି। ଯେତେବେଳେ ଆମେ ଘରୁ ବାହାରିକି ଗଲୁ, ତାଙ୍କ ଦେହ ଖରାପ ଲାଗିଲା, ମୁଁ ସେତେବେଳେ ଶିବୁ ମୋ ହଜବେଣ୍ଡକୁ ଡାକିଲି ଯେ ଜଲ୍ଦି ଯିବା ଆମେ ହସ୍ପିଟାଲକୁ, ଆଉ ତୁ ଜଲ୍ଦି ଗାଡ଼ି ନେଇକି ଆସେ। ତ ସେ ଗାଡ଼ି ବାହାର କଲା, ଆଉ ଗୁରୁଜୀ ଯେତେବେଳେ ବାହାରିକି ଗଲେ ମୋତେ ଖାଲି କହିଲେ ଯେ ଟିକିଏ ପିଠିରେ ଘଷିଦେଲୁ, ମୋତେ ବୋଧେ ଗ୍ୟାସ୍ଟା ଲାଗୁଛି, ଏବଂ ସାଇଡ଼୍ରୁ ଏମିତି ଟିକିଏ ଟିକିଏ ଝାଳ ବାହାରି ଯାଉଥିଲା। ସେଦିନଟା ମାନେ ବହୁତ କଷ୍ଟକର ଦିନ। ତା'ପରେ ଆମେ ଯେତେବେଳେ ତାଙ୍କୁ ହସ୍ପିଟାଲ ନେଇକି ଗଲୁ, ବାଟରେ ଗୋଟେ ରାଲି ଆସିଲା, ଆଉ ସେତେବେଳେ ଘରୁ ବାହାରିକି ଯାଉଥିଲେ, ସେତେବେଳେ ଗୁରୁମା ସବୁବେଳେ ତାଙ୍କ ସହିତ, ଲକ୍ଷ୍ମୀପ୍ରିୟା ମହାପାତ୍ର ଯିଏକି ତାଙ୍କ ଧର୍ମପତ୍ନୀ, ସେ ସବୁବେଳେ ଗୁରୁଜୀଙ୍କ ସହିତ ଯାଆନ୍ତି। ସେଇଦିନ ହିଁ ପ୍ରଥମ ଥର ପାଇଁ ଗୁରୁଜୀ ତାଙ୍କୁ କହିଲେ, ନା ନା ମୋ ସାଙ୍ଗରେ ସୁଜାତା ଆସୁ, ତୁମେ ଘରେ ଥାଉ, ମୁଁ ତ ଯାଇକି ଆସିବି ଆଉ।
ତାପରେ ଆମେ ମୁଁ ତକିଆଟା ନେଇକି ଗଲି ଏବଂ ଆମେ ରାସ୍ତାରେ ଗଲୁ। ରାସ୍ତାରେ ଗଲାବେଳକୁ ଠିକ୍ ରାମ ମନ୍ଦିର ପାଖ ପୂର୍ବରୁ ୟୁନିଟ୍ 6 ହସ୍ପିଟାଲ ଆମେ କ୍ରସ୍ କରୁଛୁ, ସେତେବେଳେ ଗୋଟେ ରାଲି ଆସିଲା। ସେତେବେଳେ ମୁଁ ଦେଖିଲି ଯେ ଗୁରୁଜୀ ଯେଉଁ ବିକଜ୍ ସେଇଟା ହାର୍ଟ ଆଟାକ୍ ନା, ସେ ମେସିଭ୍ ଆଟାକ୍ ହେଉଛି। ସେତେବେଳେ ସେ କହୁଛନ୍ତି ଓଃ ଭଗବାନ, ଏଇ ଟାଇମ୍ରେ ହିଁ ରାଲିଟା ଆସିବାର ଥିଲା। ତଥାପି ଆମେ କଷ୍ଟ କରିକି ଯାଉଥାଉ, କେୟାର ହସ୍ପିଟାଲକୁ ଆମେ ଯାଉଥିଲୁ। ତା'ପରେ ବାଟରେ ଠିକ୍ ରାମ ମନ୍ଦିର କ୍ରସ୍ କଲାବେଳେ ମୁଁ ତାଙ୍କ ପାଖରେ ବସିଥିଲି, ମୋ ହଜବେଣ୍ଡ ଗାଡ଼ି ଚଲାଉଥିଲେ, ଟିକି ବୋଲି ଆମର ଜଣେ ପିଲା ଅଛି ସିଏ ବି ଆଗରେ ବସିଥିଲା। ଗୁରୁଜୀ ସେ କାର୍ର ସିଟ୍ଟାକୁ ଧରିକି ମାନେ ଯେମିତି ମୁଣ୍ଡ ବ୍ୟାଙ୍ଗ କରନ୍ତି, ମାନେ ତାଙ୍କୁ ଏତେ କଷ୍ଟ ହେଉଛି, ତ ଅକ୍ସିଜେନ୍ ଦରକାର ହେଉଛି। ତ ଆମେ ମୁଁ ତାଙ୍କ ପାଖରେ ବସୁଛି, ଏମିତି ହାତଟାକୁ ଟିକେ ଆଉଁସି ଦେଉଛି। କିଛି ସମୟ ପରେ ଦେଖିଲି ଯେ ରାମ ମନ୍ଦିର ପାଖରେ ମୁଁ ଠିକ୍ ରାମଙ୍କୁ ଜୁହାର ହେଉ କି କହୁଛି, ହେ ପ୍ରଭୁ ମୋ ଗୁରୁଙ୍କର କେବେ ବି କିଛି ନ ହେଉ, ଏଇଟା ଜଷ୍ଟ ଭାବିଛି। ମୁଁ ଦେଖିଲି ଯେ ତାଙ୍କ ହାତଟା ଏମିତି ଓଲଟା ବାଟେ ଏମିତି କ୍ରାମ୍ପ ହେଲା ଭଳିଆ ହେଇଯାଉଛି। ମୁଁ ସେତେବେଳେ ତାଙ୍କୁ ଅନେଇଲି, ସେ ଏମିତି ସିଟ୍ରୁ ଉଠିଗଲା ବେଳେ ମାନେ ଏତେ କଷ୍ଟ, ମେସିଭ୍ ଆଟାକ୍, ମାନେ ପୁରା ଦ୍ୟାଟ୍ ୱାଜ୍ ହିଜ୍ ଲାଷ୍ଟ ବ୍ରିଥ, କିନ୍ତୁ ମୁଁ ଦେଖି ମୁଁ କେବେ ଜାଣିନଥିଲି। ତା'ପରେ ସିଏ ଡାଇରେକ୍ଟ ମୋ କାନ୍ଧରେ, ଏଇ ବାଁ କାନ୍ଧରେ ପଡ଼ିଲେ। ମୁଁ ତଥାପି ତାଙ୍କୁ ଆଉଁସୁଛି, ମୁଁ ସେତେ ପର୍ଯ୍ୟନ୍ତ ଜାଣିନି ଯେ ତାଙ୍କ ପ୍ରାଣବାୟୁ ଉଡ଼ିଗଲାଣି ବୋଲି। ତା'ପରେ ଆମେ ଯାଇକି ଜଷ୍ଟ ପହଞ୍ଚିଲୁ ହସ୍ପିଟାଲରେ, ତାଙ୍କୁ ଷ୍ଟ୍ରେଚର୍ରେ ନିଆଗଲା। ମୁଁ ସେତେବେଳେ ତାଙ୍କୁ ପୁଣି ଥରେ କହୁଛି, ସାର୍ ଉଠନ୍ତୁ, ଆସିଗଲା ହସ୍ପିଟାଲ, ବଟ୍ ବାଇ ଦ ଟାଇମ୍ ହି ୱାଜ୍ ଡେଡ୍। ତ ଯେତେବେଳେ ଡକ୍ଟର ଡିକ୍ଲେୟାର୍ କଲେ, ସେତେବେଳେ ଆପଣ ବିଶ୍ୱାସ କରିବେନି, ମୁଁ ଫୋନ୍ଟା ଧରିଛି ଗୁରୁମାଙ୍କୁ କହିବେ ବୋଲି ଯେ ଆଉ ସାର୍ ନାହାନ୍ତି ବୋଲି। ମୋ ହାତଟା ଥରୁଛି, ମାନେ ମୁଁ ବହୁତ ଷ୍ଟ୍ରଙ୍ଗ୍, ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ୍, ବଟ୍ ଆଇ ଡୋଣ୍ଟ ନୋ। ସେଦିନ ଯେମିତି ଜଣେ ବାପା ଛେଉଣ୍ଡ ହୋଇଗଲେ, ତା'ର କିଛି ଜିନିଷ କାମ କରେନି, ସେଇ ମୁହୂର୍ତ୍ତରେ ମୁଁ ଭାବିଲି ଯେ ମୋର ମୋ ସ୍ୱର୍ଗ ମୋ ପାଖରୁ ଚାଲିଗଲା, ଆଉ ମୁଁ କ'ଣ କରିବି। ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା, ମୁଁ ସେ ଦିନଟାକୁ କେବେ ବି ନେଇପାରିନଥିଲି, ବହୁତ କାନ୍ଦିଥିଲି। କିନ୍ତୁ ତା ପର ମୁହୂର୍ତ୍ତରେ ମୁଁ ଯେତେବେଳେ ଗୁରୁଜୀଙ୍କ ଡେଡ୍ ବଡି ଆସିଲା, ସେତେବେଳେ ମୁଁ ଏମିତି ଆମେ ଯେତେବେଳେ ହସ୍ପିଟାଲରୁ ଡେଡ୍ ବୋଲି ତାଙ୍କୁ ଆନାଉନ୍ସ କରାଗଲା, ଆମେ ଯେତେବେଳେ ଘରକୁ ଆସିଲୁ, ତାଙ୍କ ଡେଡ୍ ବଡିଟା ସେମିତି ଥାଏ, ତାଙ୍କ ମୁଣ୍ଡଟା ଏମିତି ଥାଏ, ମୁଁ ସେଠି ମୁଣ୍ଡଟା ଆଉଁସୁଥାଏ ଏବଂ ମୋ ଆଖିର ଲୁହ ଗୁଡ଼ା ତାଙ୍କ ଦେହରେ ପଡ଼ୁଥାଏ, ସେଇ ଆଖିରେ ପଡ଼ୁଥାଏ। ସେତେବେଳେ ମୁଁ ଖାଲି ଗୋଟେ କଥା ଭାବୁଛି ଯେ ତମେ ଚାଲିଗଲ, କିନ୍ତୁ ମୋ ଜଗତଟା ତ ତମ ବିନା ଅନ୍ଧାର, କିନ୍ତୁ ତମେ ମୋତେ ଏତେ ଷ୍ଟ୍ରେଙ୍ଥ ଦେବ ଯେ ପ୍ରତି ମୁହୂର୍ତ୍ତରେ ତମେ ମୋ ପାଖରେ ଥିବ। ସୋ ମେ ବି ସେ ଶୁଣିପାରିଲେ, ଆଣ୍ଡ ଦ୍ୟାଟ୍ ୱାଜ୍ ସମଥିଙ୍ଗ ଆଇ ନେଭର୍ ଫର୍ଗେଟ୍। ମ୍ୟାଡ଼ାମ୍, ଆପଣଙ୍କର ଯେମିତି କହୁଥିଲେ ଗୁରୁ କେଳୁଚରଣ ମହାପାତ୍ରଙ୍କ ସହିତ ଏ ଯେଉଁ ସ୍ମୃତି ଆପଣଙ୍କର ଇତିହାସ ରହିଥିଲା, କିନ୍ତୁ ତାପରେ ଆପଣ ଯେତେବେଳେ ତାଙ୍କ ସହିତ ଶିଖୁଥିଲେ ସେ ସମୟରେ ଆପଣ ମଧ୍ୟ ଷ୍ଟେଜ୍ ସେୟାର କରିଛନ୍ତି, ଅନେକ ନୃତ୍ୟ ପରିବେଷଣ କରିଛନ୍ତି। ଗୋଟିଏ ଆପଣଙ୍କର ସେଥିରେ ନୃତ୍ୟ ପରିବେଷଣ କରୁଥିଲେ ଯେଉଁଥିରେ କି କୃଷ୍ଣ ସୁଦାମାର ଭୂମିକା ରହିଥିଲା, ସେ ସମୟରେ ଆପଣ ସାଜିଥିଲେ କୃଷ୍ଣ ଏବଂ ଆପଣଙ୍କ ଗୁରୁ ସାଜିଥିଲେ ସୁଦାମା, ସେ ସିନ୍ଟି କେମିତି ଥିଲା? ଆପଣ ଯେତେବେଳେ ପରିବେଷଣ କରିବା ପାଇଁ ଗଲେ ଟିକିଏ କୁଣ୍ଠାବୋଧ ହୋଇଥିଲା କି? ହଁ, ବହୁତ କୁଣ୍ଠାବୋଧ ହୋଇଥିଲା, ଟିକେ ନୁହେଁ, କାରଣ କୃଷ୍ଣଙ୍କ ରୋଲ୍ ସୁଦାମା ସାଙ୍ଗରେ ଗୋଟେ ବାଲ୍ୟ ବନ୍ଧୁ, ମୁଁ ଯେତେବେଳେ ବୋହୂ ଏବଂ ସିଏ ମୋ ଶ୍ୱଶୁର ପ୍ଲସ୍ ଗୁରୁ। ଗୋଟେ ସିନ୍ ଥିଲା ଯେତେବେଳେ କୃଷ୍ଣ ରାଜଦରବାରରେ ବସିଛନ୍ତି ଏବଂ ସୁଦାମା ସଙ୍କୁଚିତ ହୋଇକି କୃଷ୍ଣଙ୍କ ସହିତ ଦେଖା କରିବାକୁ ଆସିଛି, ଏବଂ ପ୍ରଥମ ଥର ପାଇଁ ଯେତେବେଳେ ସିଏ ପଶିଯାଇଛନ୍ତି ରାଜଦରବାର ଭିତରେ ଏବଂ ଦେଖିଛନ୍ତି ଯେତେବେଳେ କୃଷ୍ଣ ଏତେ ବଡ଼ ରତ୍ନ ସିଂହାସନରେ ବସିଛି, ମୁଁ ଏଇ ବନ୍ଧୁକୁ ଯଦି ମୋ ପରିଚୟ ଦେବି, ମୁଁ ନିଜେ ଏଭଳିଆ ବସ୍ତ୍ର ପରିଧାନ କରିଛି, ମୁଁ ଗୋଟେ ଗରିବ ବ୍ରାହ୍ମଣ, ମୁଁ ଯଦି ପରିଚୟ ଦେବି କୃଷ୍ଣ କ'ଣ ମନେ ରଖିଥିବ? ସେଇଟା ହେଉଛି ଷ୍ଟୋରି ଲାଇନ୍। ଯେତେବେଳେ ସିଏ ଏଣ୍ଟ୍ରି କଲେ ଷ୍ଟେଜ୍କୁ ଏବଂ ସିଏ ମୋତେ କହିଥିଲେ ଯେ ତୁ ଯେତେବେଳେ ମୋତେ ଦେଖିବୁ, ସେତେବେଳେ ମୁଁ ପଛ ବୁଲିକି ପୁଣି ଆଉ ଥରେ ପଳାଇ ଯାଉଥିବି, ତୁ ମୋତେ ପଛ ଆଡ଼ୁ ଧରିବୁ, ଧରିକି ମୋତେ ବୁଲେଇ ଦେବୁ, ବୁଲେଇ ଦେଇସାରିଲା ପରେ ତୁ କହିବୁ, ତା'ପରେ ତୁ ନିଜ ତରଫରୁ ମାନେ ଦେଖେଇବୁ ଏକ୍ସପ୍ରେସନ୍ ଯେ ତୁ ମୋତେ ଚିହ୍ନିଛୁ ଆଉ ତୁ କେବେ ମୋତେ ଭୁଲିନୁ। ହେଲେ ହଉ, ସେତେବେଳେ ଆସିଲେ ଏବଂ ମୁଁ ତାଙ୍କୁ ସେ ପଳାଇ ଯାଉଥିଲେ, ମୁଁ ସେଠୁ ଦେଖିଲି ଯେ ସେ ପଳାଇ ଯାଉଛନ୍ତି ବୋଲି ମୁଁ ଦୌଡ଼ିକି ଗଲି, ଦୌଡ଼ି ଯାଇକି ତାଙ୍କ ପଛ ଆଡ଼ୁ ଧରିକି ତାଙ୍କୁ ବୁଲେଇ ଦେଲି। ସେ ଯେତେବେଳେ ଦେଖୁଥିଲେ ସିଏ ଦେଖିକି ମୋତେ ଆଶ୍ଚର୍ଯ୍ୟ ଏବଂ ମୁଁ ଦେଖିକି ତାଙ୍କୁ ଆଶ୍ଚର୍ଯ୍ୟ। ତା'ପରେ ଆମର ଗୋଟେ ସିନ୍ ଥିଲା ଯେ ଆମେ ଦୁଇ ଜଣ ଯାକ ଦୁଇ ଜଣଙ୍କୁ କୋଳାଗ୍ରତ କରିବୁ। ପ୍ରଥମ ଥର ଯେତେବେଳେ ମୁଁ କୋଳାଗ୍ରତ କରୁଛି, ଟିକିଏ ଛାଡ଼ିକି ଏମିତି କୋଳାଗ୍ରତ କରୁଛି, ସେଠୁ ସିଏ ମୋତେ ଏଠୁ ମୋତେ ଯେତେବେଳେ ରିହର୍ସାଲ୍ରେ ମୋତେ ଏମିତି ଅନେଇଲେ, ବାଲ୍ୟ ବନ୍ଧୁ କେତେ ଦିନ ପରେ ଦେଖିଛି, କ'ଣ ହେବା କଥା ଅଭିନୟ? ମୁଁ କହିଲି କୁଣ୍ଢେଇବା କଥା, ତୁ ତ ସେମିତି କଲୁନି।
ମୁଁ ଆଉ କହିପାରୁନି ଯେ ମୋତେ ସଙ୍କୋଚ ଲାଗୁଛି କି କ'ଣ କରୁଛି। ତାପରେ ସେ କେତେ ସୁନ୍ଦର ଭାବରେ ବୁଝେଇଦେଲେ ଷ୍ଟୋରି ଲାଇନ୍ ଏବଂ କଲେ କଲେ ହଉ ଆଉ ଥରେ ପୁଣି କର ଦେଖେ। ମୁଁ ଧର ଗୋଟେ ପିଲାକୁ ବାଲ୍ୟ ବନ୍ଧୁ କେମିତି ତାକୁ ଜୋରରେ କୁଣ୍ଢେଇକି ଧରି ମାନେ ଯେମିତି ଦୁଇ ଜଣଙ୍କର ଅନ୍ତର ଗୋଟେ, ତେଣୁ ସେତେବେଳେ କହିଲେ ହେଠୁ ମୁଁ ହେଠୁ ସେଟା କରି ଗୋଟେ ପାଦକୁ ମଧ୍ୟ ଛୁଇଁବାର, ସେଟା ହେଉଛି ରାମାୟଣର, ଏଇଟା ହେଉଛି କୃଷ୍ଣ ସୁଦାମା, ଯେ ତାକୁ ଜୋରରେ କୁଣ୍ଢେଇଲେ କୁଣ୍ଢେଇ ସାରିଲା ପରେ ହେଠୁ ତାଙ୍କୁ ଆଣିକରି ରତ୍ନ ସିଂହାସନରେ ବସିକି ତାଙ୍କୁ ଯେତେବେଳେ ପାଦକୁ ଧୋଇବେ, ଏଇଠି ବି ଗୋଟେ ପାଦ ଧୋଇବା ଅଛି, ସେତେବେଳେ ସେ ଜମ୍ପ ମାରିକି ପଳେଇବେ ଏବଂ ସେ ଯେଉଁ ଦୃଶ୍ୟ ଗୁରୁଜୀ ଏତେ ଭଲ ଅଭିନୟ କରନ୍ତି, କାରଣ ଥିଏଟର ବ୍ୟାକଗ୍ରାଉଣ୍ଡ ଥିଲା ବୋଲି ସେ ମାନେ ଅଭିନୟ ମାଷ୍ଟର। ସେତେବେଳେ ଏଇସବୁ ଅଭିନୟ ସେତେବେଳେ କଲେ, ମୁଁ ଯେତେବେଳେ ତାଙ୍କ ସହିତ କେଉଁ କ୍ୟାରେକ୍ଟର କରୁଥାଏ, ମୋତେ ଯେ ମନ ଭିତରେ ଏତେ ଡର ସଙ୍କୋଚ ସବୁକିଛି, କାହିଁକି ନା ଜଣେ ବଡ଼ ହସ୍ତୀ, ମୁଁ ଯଦି ବର୍ତ୍ତମାନ ଅମିତାଭ ବଚ୍ଚନ ସାଙ୍ଗରେ ଆକ୍ଟିଂ କରି ମୋତେ ଯାହା ଲାଗିବ, ଗୁରୁଜୀଙ୍କ ସହିତ ଆକ୍ଟିଂ କଲେ ସେୟା ଲାଗିବ, ଘର ଲୋକ ହେଲେ ବି ଅଭିନୟରେ ସିଏ ହେଉଛନ୍ତି ସବୁଠାରୁ ବଡ଼। ତେଣୁ ମୁଁ ଯେତେବେଳେ ଏଇ ଦୃଶ୍ୟ କରିଥିଲି ପ୍ରଥମେ ପ୍ରଥମେ ସଙ୍କୋଚ କରିଥିଲି, କିନ୍ତୁ ସେ ଯେତେବେଳେ ମୋତେ ଏତେ ସୁନ୍ଦର ଭାବରେ ବୁଝେଇଦେଲେ ଆଉ ମୁଁ କରିପାରିଲି। ଆପଣ ଭାବିବେନି, ବର୍ତ୍ତମାନ ଯାକେ ମୁଁ ଯେତେବେଳେ କାନାଡ଼ା ଯାଏ, କାନାଡ଼ାରୁ ଆଜି ପର୍ଯ୍ୟନ୍ତ ସେ ଡ୍ୟାନ୍ସ ଡ୍ରାମାଟାକୁ ମନେ ରଖିଛନ୍ତି ଏବଂ ବର୍ତ୍ତମାନ ଯାକେ କହୁଛନ୍ତି, ସୁଜାତା ତୁ କେବେ ସେ କୃଷ୍ଣ ସୁଦାମା ଆଉ ଥରେ କରିବୁ, ବଟ୍ ଏ କୃଷ୍ଣ ସବୁବେଳେ ଦୁଃଖୀ ହେଇକି କହେ, ସେ ସୁଦାମାର ରିପ୍ଲେସମେଣ୍ଟ ଆଜି ପର୍ଯ୍ୟନ୍ତ କେହି କରିନାହିଁ କି କରିପାରିବ ନାହିଁ, ସେଥିପାଇଁ ଏ କୃଷ୍ଣ ସଦାବେଳେ ତାର ବନ୍ଧୁଙ୍କୁ ଛାଡ଼ିକି ରହିଛି, ରହିଥିବ ହୁଏତ ନେକ୍ସଟ ଜନ୍ମରେ। ଚମତ୍କାର ଉତ୍ତର ମ୍ୟାଡ଼ାମ ଆପଣଙ୍କର, କିନ୍ତୁ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣଙ୍କର ହଜବେଣ୍ଡ ଯିଏ ରତିକାନ୍ତ ମହାପାତ୍ର ବା ଶାଶୁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଘରେ ଝିଅ ସମସ୍ତେ ଓଡ଼ିଶୀ ନୃତ୍ୟ କରୁଛନ୍ତି ଏବଂ ଆପଣ ଖୁବ୍ ଚମତ୍କାର ହିସାବରେ ସେ ଦାୟିତ୍ୱକୁ ନିଭାଉଛନ୍ତି। ଗୁରୁ ନାହାନ୍ତି ସତ, କିନ୍ତୁ ଗୁରୁ ଆଜି ବି ସମସ୍ତଙ୍କ ଭିତରେ ଅମର ହୋଇକି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମକୁ ଆସିବା ପାଇଁ, ଓଡ଼ିଶୀକୁ ଜାତୀୟ ସ୍ତରରେ ବା ଅନ୍ତର୍ଜାତୀୟ ସ୍ତରରେ ଏତେ ସୁନାମଧନ୍ୟ କରାଇପାରିବା ପାଇଁ ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇ, ଥ୍ୟାଙ୍କ ୟୁ। ସମୟ ହେଉଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ। ନମସ୍କାର ନମସ୍କାର। ଓଡ଼ିଶା।